ତ ପ୍ରତିଦିନ ଯଦି କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି ତେଣୁ ଆମର ଏଇ ଓଡ଼ିଆ ଚ୍ୟାନେଲ୍ ଏଇ ଅନିଙ୍ଗ ଦୁନିଆକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓର ଠିକ୍ ତଳେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ରହିଥିବ ଠିକ୍ ଏଇଭଳି ଗୋଟେ ସବସ୍କ୍ରାଇବ୍ ବଟନ୍ଟି, ତେଣୁ ସେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ ତା'ପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ମାଗଣା, ଏଥିପାଇଁ କୌଣସି ବାଲାନ୍ସ କଟି ନଥାଏ। ତେଣୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ କିପରି ଆପଣ ଘରେ ବସି ମାଗଣାରେ ଟଙ୍କା ଇନକମ୍ କରିପାରିବେ ତାରି ବିଷୟରେ ଭିଡ଼ିଓ ସବୁବେଳେ କରିଥାଏ, ତେଣୁ ସେ ଭିଡ଼ିଓ ଆପଣ ଆଗେ ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଯେଉଁ ଆପ୍ଲିକେସନ୍ଟି ରହିଛି ପୁରା ଲୁଟ୍ ପେଟିଏମ୍ କ୍ୟାସ୍, ଆପଣ 5,000 ଟଙ୍କା ପର୍ଯ୍ୟନ୍ତ ପେଟିଏମ୍ କ୍ୟାସ୍ ଜିତିପାରିବେ। ତେଣୁ ସିମ୍ପଲ୍ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଭିଡ଼ିଓ ଯେଉଁ ଦେଖୁଛନ୍ତି ଭିଡ଼ିଓର ଠିକ୍ ତଳେ ଯେଉଁ ଭିଡ଼ିଓର ଟାଇଟେଲ୍ ରହିଛି ଠିକ୍ ଏଇଭଳି ଟାଇଟେଲ୍, ତେଣୁ ସେ ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ। ତେଣୁ କ୍ଲିକ୍ କରିସାରିଲା ପରେ ତଳକୁ ଠିକ୍ ଏଇଭଳି ଡେସ୍କ୍ରିପ୍ସନ୍ ଖୋଲିଯିବ। ତେଣୁ ସିମ୍ପଲ୍ ମୁଁ ସେଇ ଆପ୍ଲିକେସନ୍ର ଲିଙ୍କ୍ ଏଇଠି ଦେଇଦେଇଛି, ତେଣୁ ଦେଖିପାରୁଥିବେ ଏଇ ଲିଙ୍କ୍ଟି। ତେଣୁ ଆପଣ ଡେସ୍କ୍ରିପ୍ସନ୍ରେ କ୍ଲିକ୍ କରିସାରିଲା ପରେ ଏଇଭଳି ଲିଙ୍କ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତେଣୁ ଆପଣ ସିମ୍ପଲ୍ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତେଣୁ ଲିଙ୍କ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଫାଷ୍ଟ ଆପଣଙ୍କ ବ୍ରାଉଜର୍ ଶୋ କରିବ। ତେଣୁ ମୁଁ ଆପଣଙ୍କୁ କହିବି ଯେ ଆପଣ ୟୁସି ବ୍ରାଉଜର୍ ଚୁଜ୍ କରନ୍ତୁ। ତେଣୁ ୟୁସି ବ୍ରାଉଜର୍ରେ ସହଜ ହୋଇଥାଏ ଡାଉନଲୋଡ଼୍ କରିବା, ତେଣୁ ୟୁସି ବ୍ରାଉଜର୍ ଚୁଜ୍ କରିସାରିଲା ପରେ ଆପଣ ଠିକ୍ ଏଇଭଳି ଇଣ୍ଟରଫେସ୍ ଆସିରି ପହଞ୍ଚିଯିବେ। ଦେଖିପାରୁଥିବେ ଆପ୍ଲିକେସନ୍ର ନାଁ ହେଉଛି ଭିଡ଼ମେଟ୍। ଯଦି ଆପଣ ଭିଡ଼ମେଟ୍ ଆଗରୁ ୟୁଜ୍ କରୁଛନ୍ତି ତେଣୁ ତାକୁ ଅନ୍ଇନଷ୍ଟଲ୍ କରି ଆଉଥରେ ଇନଷ୍ଟଲ୍ କରନ୍ତୁ, କାରଣ ଏଇ ଅଫର୍ଟି ବର୍ତ୍ତମାନ ଚାଲିଛି ଯେ ଆପଣଙ୍କୁ ପୁରା 5,000 ଟଙ୍କା ପର୍ଯ୍ୟନ୍ତ ପେଟିଏମ୍ କ୍ୟାସ୍ ମିଳିବ। ତେଣୁ ଆପଣ ସିମ୍ପଲ୍ କ'ଣ କରିବେ ନା ଯେଉଁ ଡାଉନଲୋଡ଼୍ ଭିଡ଼ମେଟ୍ ରହିଛି ତାହି ତା ଡାଉନଲୋଡ଼୍ ଭିଡ଼ମେଟ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଇଭଳି ଅପସନ୍ରେ ପହଞ୍ଚିଯିବ। ତେଣୁ ସିମ୍ପଲ୍ ଯେଉଁ ଡାଉନଲୋଡ଼୍ ରହିଛି ସେଇ ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରି ଭିଡ଼ମେଟ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ତେଣୁ ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲ୍ ତାକୁ ଇନଷ୍ଟଲ୍ କରିବେ ଏବଂ ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପନ୍ କରନ୍ତୁ। ତ ଓପନ୍ କରିସାରିଲା ପରେ ଭିଡ଼ମେଟ୍କୁ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତେଣୁ ତଳେ ଦେଖିପାରୁଥିବେ ତିନୋଟି ଅପସନ୍ ରହିଛି, ହୋମ୍, ଭିଡ଼ିଓ ଏବଂ ମି। ତେଣୁ ସେ ଯେଉଁ ମି ଅପସନ୍ଟି ରହିଛି ଦେଖିପାରୁଥିବେ ମି ଅପସନ୍ଟି, ତେଣୁ ସେ ମି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣ ଫାଷ୍ଟ ଲଗ୍ଇନ୍ କରିବେ। ତେଣୁ ଲଗ୍ଇନ୍ କରିବାକୁ ହେଲେ ଆପଣ ଦୁଇଟି ମାଧ୍ୟମରେ ଲଗ୍ଇନ୍ କରିପାରିବେ, ଫାଷ୍ଟ ଗୁଗଲ୍ ପ୍ଲସ୍, ସେକେଣ୍ଡ ହେଉଛି ଫେସବୁକ୍। ତେଣୁ ମୁଁ ଆପଣଙ୍କୁ କହିବି ଯେ ଆପଣ ଫେସବୁକ୍ରେ ଲଗ୍ଇନ୍ କରିଦିଅନ୍ତୁ, ବହୁତ ସହଜରେ ଲଗ୍ଇନ୍ କରିପାରିବେ। ତ ଫେସବୁକ୍ ଉପରେ ଆପଣ ଏଇଠି ଯେଉଁ ଫେସବୁକ୍ ଅପସନ୍ ରହିଛି ତା'ପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଆପଣଙ୍କର ଫେସବୁକ୍ର ମୋବାଇଲ୍ ନମ୍ବର୍ ବା ଇମେଲ୍ ଆଇ ଡ଼ି ଦେବେ, ତା'ପରେ ଫେସବୁକ୍ର ପାସୱାର୍ଡ଼ ଦେଇ ଏଇଠି ଲଗ୍ଇନ୍ କରିଦିଅନ୍ତୁ। ତେଣୁ ଲଗ୍ଇନ୍ କରିବା ଦ୍ୱାରା ଆପଣଙ୍କ ଲଗ୍ଇନ୍ ସକ୍ସେସ୍ଫୁଲ୍ ହୋଇଯିବ। ତେଣୁ ଲଗ୍ଇନ୍ କରିସାରିଲା ପରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଆପଣ ପହଞ୍ଚିଯିବ। ଆସି ଏଇଠି ଦେଖିପାରୁଥିବେ ଆପଣଙ୍କର ନେମ୍ ଏଇଠି ଶୋ କରିଯିବ, ଯେମିତି ମୋ ନେମ୍ ଶୋ କରୁଛି। ତେଣୁ ଆପଣଙ୍କର ଲଗ୍ଇନ୍ ସକ୍ସେସ୍ଫୁଲ୍ ହୋଇଯିବ। ତେଣୁ ଆପଣ ସିମ୍ପଲ୍ ଯେଉଁ ଦେଖିପାରୁଥିବେ ତଳେ ଲେଖା ହେଇଛି 100% ୱିନ୍ ଅପ୍ ଟୁ 50 ଲକ୍ଷ। ତେଣୁ 50 ଲକ୍ଷ ତ ନୁହେଁ ଆମେ, କିନ୍ତୁ 5,000 ଟଙ୍କା ପର୍ଯ୍ୟନ୍ତ ଜିତିପାରିବା, କାରଣ ଏହାର ମେନ୍ ସୋର୍ସ ହେଉଛି ରେଫର୍। ତେଣୁ ଆମେ ତ ଏତେ ରେଫର୍ କରିପାରିବା ନାହିଁ, କିନ୍ତୁ କିଛିଟା ରେଫର୍ କରି 5,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବା। ତେଣୁ ସିମ୍ପଲ୍ ଯେଉଁ 100% ୱିନ୍ ଅପ୍ ଟୁ 50 ଲକ୍ଷ ଲେଖା ହେଇଛି ତା'ପରେ କ୍ଲିକ୍ କରନ୍ତୁ। ତା'ପରେ କ୍ଲିକ୍ କରିସାରିଲା ପରେ ଏଇଠି ସିମ୍ପଲ୍ ଆପଣଙ୍କ ସାମ୍ନାରେ ଏଇ ଦୁଇଟି ଅପସନ୍ ଖୋଲିଯିବ, ଦେଖିପାରୁଥିବେ କ୍ଲେମ୍ ଏବଂ ସେୟାର୍। ତ ସିମ୍ପଲ୍ ଆପଣ କ'ଣ କରିବେ ନା କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ 10 ଟଙ୍କା ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ଆଡ଼୍ ହୋଇଯିବ। ତ ମୋତେ 10 ଟଙ୍କା ମିଳିନାହିଁ, କାରଣ ମୁଁ ଅନ୍ୟ କୌଣସି ଲିଙ୍କ୍ରୁ ଡାଉନଲୋଡ଼୍ କରିନଥିଲି, ସେମିତି ଡାଉନଲୋଡ଼୍ କରିଦେଇଥିଲି, ତେଣୁ ମୋତେ 10 ଟଙ୍କା ମିଳିନାହିଁ। ତେଣୁ ଆପଣ ସିମ୍ପଲ୍ ଜଲ୍ଦି ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରୁଛନ୍ତି, ତେଣୁ ଆପଣଙ୍କୁ 10 ଟଙ୍କା ପେଟିଏମ୍ କ୍ୟାସ୍ ମିଳିଯିବ। ତେଣୁ ମୋତେ ମିଳିନି, ତେଣୁ ଆପଣଙ୍କୁ ଦେଖାଇ ପାରୁନି। ତେଣୁ ଲିଙ୍କ୍ ଉପରେ ଯଦି କ୍ଲିକ୍ କରି ଡାଉନଲୋଡ଼୍ କରୁଛନ୍ତି, ଏଇ କ୍ଲେମ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ସେ ପେଟିଏମ୍ କୁପନ୍ଟି ଖୋଲିଯିବ ଏବଂ ସେ କୁପନ୍ରେ ଥିବା କୋଡ଼୍ଟିକୁ ଆପଣ କପି କରି ଯାଇ ପେଟିଏମ୍ର ଯେଉଁ ଆଡ଼୍ ମନି ରହିଛି ସେଠାରେ 10 ଲେଖି ସେ କପିଟିକୁ ପେଷ୍ଟ କରି ଆଡ଼୍ ମନିରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର 10 ଟଙ୍କା ମିଳିଯିବ। ତ ମୋର ଏଇଠି ଦେଖିପାରୁଥିବେ 0 ଚାନ୍ସ ରହିଛି, ତେଣୁ ମୁଁ କାହାର ଲିଙ୍କ୍ରୁ ଡାଉନଲୋଡ଼୍ କରିନି, ଯେହେତୁ ଆପଣ ଆମ ଲିଙ୍କ୍ରୁ ଡାଉନଲୋଡ଼୍ କରିଛନ୍ତି ତେଣୁ ଆପଣଙ୍କୁ 1 ଚାନ୍ସ ଶୋ କରାଇବ। ତେଣୁ ଚାଲନ୍ତୁ ଆଉ କିପରି ଅର୍ଣ୍ଣିଂ କରିବେ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ତ ସିମ୍ପଲ୍ ଦେଖିପାରୁଥିବେ ଆଉ ଅନ୍ୟାନ୍ୟ ସୋର୍ସ କିଛି ନାହିଁ, କେବଳ
ସେୟାର କରିକି ଏଥିରୁ କମେଇ ପାରିବ। ସେୟାର କରିକି କିଛି ନୁହଁ ବଟ୍ ବହୁତ କିଛି କମେଇ ପାରିବେ ଏଥିରୁ ସେୟାର କରିକି। ଯେତେ ସେୟାର କରିବେ ପର୍ ସେୟାରରୁ 10 ଟଙ୍କା ଲେଖାଏଁ ପାଇଯିବେ ଆପଣ। ତେଣୁ ଯେତେ ସେୟାର କରିବାକୁ ଚାହୁଁଛନ୍ତି ତେଣୁ ସେୟାର ଯେଉଁ ଅପସନ୍ ରହିଛି ସେ ସେୟାର ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଆପଣ ଯେକୌଣସି ସୋର୍ସ ହ୍ୱାଟ୍ସଅପ୍ ଫେସବୁକ୍ ଟ୍ୱିଟର ଯେକୌଣସି ସୋର୍ସରେ ଆପଣ ଆପଣଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆପଣଙ୍କ ଲିଙ୍କରୁ କେବଳ ଡାଉନଲୋଡ଼ କରିଦେବା ମାତ୍ରେ ହିଁ ଆପଣଙ୍କୁ 10 ଟଙ୍କା ମିଳିଯିବ। 10 ଟଙ୍କା ମିନ୍ସ ଚାନ୍ସ ଇଟ୍ ଯେଉଁ ୟୁ ହାଭ୍ ଜିରୋ ଚାନ୍ସ ରହିଛି ସେଠି ଆପଣଙ୍କୁ ପ୍ରତ୍ୟେକ ଫ୍ରେଣ୍ଡ ଯଦି ଆପଣଙ୍କ ଲିଙ୍କରୁ ଡାଉନଲୋଡ଼ କରୁଛନ୍ତି ତେଣୁ 1-2 ଚାନ୍ସ ଏମିତି ବଢ଼ି ବଢ଼ି ଚାଲିବ ଏବଂ ଯେତେ ଚାନ୍ସ ବଢ଼ିବ ସେତେ ଆପଣ ପଇସା ଇନକମ୍ କରିପାରିବେ। ତ ଏଥିରେ ପ୍ରାଇଜେସ୍ ଯଦି ଦେଖିବା ତେଣୁ ପ୍ରାଇଜେସ୍ ଲିଷ୍ଟ ଫାଷ୍ଟ ଲିଷ୍ଟ ରହିଛି ଲେନୋଭୋ 310 ତା'ପରେ ସାମସଙ୍ଗ ଗ୍ୟାଲାକ୍ସି 180 ତା'ପରେ ପେଟିଏମ୍ କ୍ୟାସ୍ 5000 ଏବଂ 1000 ତା'ପରେ 10 ଟଙ୍କା। ତ ଏମିତି ଆପଣ ପ୍ରାଇଜେସ୍ ଜିତିପାରିବେ ତେଣୁ ଯେତେ ରେଫର୍ କରିବେ ସେତେ ପ୍ରାଇଜ୍ ଜିତିପାରିବେ। ତେଣୁ ପ୍ରତ୍ୟେକ ଫ୍ରେଣ୍ଡଠାରୁ ଆପଣ 10 ଟଙ୍କା ଲେଖାଏଁ ପେଟିଏମ୍ କ୍ୟାସ୍ ପାଇପାରିବେ। ତ ସେୟାର କରିକି ମଧ୍ୟ ଇନକମ୍ କରିପାରିବେ। ତେଣୁ ଆପଣଙ୍କ କେତୋଟି ଚାନ୍ସ ହେଲା ଦେଖିବାକୁ ହେଲେ ଯେଉଁ ସିମ୍ପଲ୍ ରହିଛି ବକ୍ସ ଭଳି ଚିହ୍ନଟି ସାଇଡ଼୍ରେ ଏଇଟା ତ ଆପଣଙ୍କୁ ସୋ କରିଯିବ ଯେ ଜିରୋ ଚାନ୍ସ ରହିଛି। ସେଠି ଆପଣଙ୍କୁ ଯେତୋଟି ଚାନ୍ସ ବଢ଼େଇବେ ସେତୋଟି ଚାନ୍ସ ସୋ କରିଯିବ ଏବଂ ଆପଣ ଯେଉଁ ବକ୍ସ ଟାଇପ୍ର ଚିହ୍ନଟି ରହିଛି ତା ଉପରେ କ୍ଲିକ୍ କଲେ ଏଇଟା ଦେଖିପାରିବେ ଓ ୟୁ ଡୋଣ୍ଟ ୱିନ୍ ଏନି ପ୍ରାଇଜ୍। ତେଣୁ ସେଠି ଆପଣ ଯେତୋଟି ଫ୍ରେଣ୍ଡକୁ ରେଫର୍ କରିବେ ସେତୋଟି ପ୍ରାଇଜ୍ ଆପଣଙ୍କୁ ସୋ କରିଯିବ। ତେଣୁ ଆପଣ ପ୍ରତ୍ୟେକ ଫ୍ରେଣ୍ଡଠାରୁ 10 ଟଙ୍କା ଲେଖାଏଁ ପେଟିଏମ୍ କ୍ୟାସ୍ ପାଇପାରିବେ। ତ ଏତିକି ଥିଲା ପୁରା ନୂଆ ଅଫର୍ଟି ବାହାର କରିଛି ଭିଡ଼ିମେଟ୍। ତେଣୁ କିଛି ଦିନ ପାଇଁ ହୁଏତ ଅଫର୍ ଚାଲିବ ତେଣୁ ନିଶ୍ଚିତ ଭାବରେ ଏଇ ଅଫର୍କୁ ମଧ୍ୟ ଆପଣ କାମରେ ଲଗାଇକି କିଛି ପଇସା ଇନକମ୍ କରିପାରିବେ ପେଟିଏମ୍ କ୍ୟାସ୍। ତ ଏତିକି ଥିଲା ଆଜିର ଭିଡ଼ିଓଟି। ଯଦି ଭଲ ଲାଗିଛି ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ କାରଣ ସବସ୍କ୍ରାଇବ୍ କଲେ ହିଁ ଆପଣ ପ୍ରତିଦିନ ଆମର ସବୁତକ ଭିଡ଼ିଓ ଘରେ ବସି ଦେଖିପାରିବେ ଏବଂ ପ୍ରତିଦିନ କିଛି ଟଙ୍କା କମେଇ ପାରିବେ। କାରଣ ଓଡ଼ିଆରେ ଏପରି ମନି ଅର୍ନିଂ ଭିଡ଼ିଓ ବନାଉଥିବା ଚ୍ୟାନେଲ୍ ଆପଣ ଦେଖିବାକୁ ପାଇବେ ନାହିଁ। କେବଳ ଏଇ ଗୋଟିଏ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରି ସବୁକିଛି ମନି ଅର୍ନିଂ ଭିଡ଼ିଓ ଆରାମସେ ପାଇଯିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।